ସେୟାର କରିବେ। ଆଳୁ ଗୁଡ଼ିକ ଏବେ ମୁଁ କାଟୁଛି ଅଣ୍ଡା ଭୁଜିଆ ପାଇଁକି। ମୋର ଆଳୁ ସବୁ କଟା ଚାଲିଛି, କଟା ଚାଲିଛି, କଟା ସରିଗଲା। ତାପରେ ଏବେ ଟମାଟୋକୁ କାଟିବି। ଟମାଟୋ ବି କାଟୁଛି, କାଟୁଛି, କାଟୁଛି। ଟମାଟୋ ବି ଏବେ କଟା ସରିଯିବା ଉପରେ ହେଲାଣି। ଟମାଟୋ ବି କଟା ସରିଗଲା। ଏବେ ପିଆଜକୁ ବି କାଟିଲି, ପିଆଜ ବି କାଟି ସାରିଲିଣି, ଆଉ ଗୋଟେ ଫାଳେ ଅଛି, ସରିଗଲା। ତାପରେ ଏବେ କରେଇ ବସେଇଲି ଅଣ୍ଡା ଭୁଜିଆ ପାଇଁ। ତେଲ ପକେଇଦେଲି, ତେଲରେ କଟା ହେଇଥିବା ପିଆଜକୁ ଏବେ ପକେଇଦେବି। ତାପରେ ଏ ଟମାଟୋକୁ ପକେଇବି ନା, ଯେତେବେଳେ ପିଆଜଟା ଟିକେ ମଉଳି ଆସିବ ସେତେବେଳେ ପକେଇବି ଟମାଟୋ। ଟମାଟୋ ବି ପକେଇଦେଲି, ଲଙ୍କା ଟିକେ ଥିଲା ତାକୁ ବି ପକେଇ ଦେଇଛି। ତାପରେ ଲୁଣ ଟିକେ, ହଳଦୀ ଟିକେ ପକେଇ ଦେଇ ତାକୁ ଫେଣ୍ଟି ଦେବି। ଏବେ ହେଇଗଲା ଟିକେ ଭଲସେ। ତାପରେ ଆଳୁ ପକେଇଦେଲି, ଆଳୁ ପକେଇ ସାରିକି ତାପରେ ତାକୁ ଟିକେ ଫେଣ୍ଟି ଦେଲି, ଫେଣ୍ଟି ଦେଲି। ତାପରେ ଏବେ ଢାଙ୍କିଦେବି ତାକୁ। ତାକୁ ଢାଙ୍କିଦେଲି, ଢାଙ୍କୁଣା ବି ଖୋଲି ଦେଇକି ଆଉ ଥରେ ତାକୁ ଟିକେ ଫେଣ୍ଟି ଦେଲି। ପୁଣି ଥରେ ଟିକେ ତେଲ ପକେଇ ପୁଣି ଥରେ ତାକୁ ଟିକେ ଫେଣ୍ଟି ଦେଲି। ଏବେ ଆଳୁଟା ସିଝି ଆସିଛି ବୋଲି ଅଣ୍ଡା ସବୁ ଫଟେଇକି ପକେଇଦେଲି। ତାପରେ ତାକୁ ଟିକେ ପୁଣି ଥରେ ଘାଣ୍ଟି ଦେଲି। ଘାଣ୍ଟି ସାରିବା ପରେ ଏବେ ତାକୁ ଆଉ ଥରେ ଢାଙ୍କିଦେବି, ତେଲ ଟିକେ ପକେଇ ଢାଙ୍କିଦିଏ। ଏବେ ବୋଧେ ଟିକେ ଟିକେ ହେଇ ଆସିଲାଣି ମୋର ଅଣ୍ଡା ଭୁଜିଆ, ପ୍ରାୟ ପୁରା ହେଇଯାଇଛି। ଏବେ ଯାଉଛି ପ୍ଲେଟକୁ ଖୋଲି ନେବି। ତାପରେ ମୁଁ ଅଣ୍ଡା ଭୁଜିଆ ସହ ଭାତ ଖାଇବି, ପଖାଳ ଭାତ। ଆପଣମାନେ ବି ଏଇପରିକା ଅଣ୍ଡା ଭୁଜିଆ କରି ନିଜେ ଘରେ ବସି ଖାଆନ୍ତୁ।